ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଏଠି ମୁଁ ସକାଳୁ ଉଠି ବେଡ଼୍ ଫେଡ଼୍ ଝାଡ଼ି ଘର ଝାଡ଼ୁ କରିଦେଇଥିଲି। ତାପରେ କିଚେନ୍କୁ ଆସି ଏଠି ଇଡ଼ଲି ମଟର ତରକାରୀ ବନେଇଥିଲି ପିଲାମାନଙ୍କର ଟିଫିନ୍ ପାଇଁ। ବଡ଼ ପୁଅ ବି ସ୍କୁଲ ପାଇଁ ଉଠି ରେଡ଼ି ହେଇଯାଇଥିଲା। ତାକୁ ତାକୁ ତାର ଖାଇବା ଦେଇ ଦେଇଥିଲି। ଆଉ ଏଠି ତାର ଟିଫିନ୍ ପ୍ୟାକ୍ ପାଇଁ ମୁଁ ଏଠି ଟିକେ ଥଣ୍ଡା କରି ନେଉଛି। ତାପରେ ତା ଟିଫିନ୍ ପ୍ୟାକ୍ କରି ସେ ସ୍କୁଲ ପଳେଇଥିଲା। ତାପରେ ସାନ ପୁଅ ବି ଉଠି ଯାଇଥିଲା। ସିଏ ଉଠି ବ୍ରସ୍ କରି ବସିଥିଲା। ତାକୁ ନେଇକି ବି ଦେଇଦେଲି ଖାଇବାକୁ। ତାକୁ ବି ଏଠି ଦେଇଦେଲି ଖାଇବାକୁ। ସେ ଖାଇକି ତାର ହୋମୱାର୍କ କରିବାକୁ ବସି ପଡ଼ିଲା। ତାର ଏଠି ସ୍କୁଲର ହୋମୱାର୍କ ଥିଲା, ସେ ଏଠି କରୁଛି। ତାର ଇଭିଏସ୍ର ପାର୍ଟସ୍ ଅଫ୍ ଫ୍ଲାୱାର ଥିଲା, ସେ ଏଠି ଡ୍ର କରିକି ଏଠି ଇଏ କରୁଛି। ମୁଁ ତା ପାଖରେ ଜଷ୍ଟ ଏମିତି ବସିଥିଲି, ଦେଖୁଥିଲି ସେ ହୋମୱାର୍କ କରୁଥିଲା। ତାପରେ ସିଏ ରେଡ଼ି ହେଇକି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ଏଠି ସେ ବନେଇଛି। ସ୍କୁଲ ଯିବା ପାଇଁ ରେଡ଼ି ହେଇ ଏଠି ତା ପାପାଙ୍କୁ ୱେଟ୍ କରିଛି। ତାପରେ ସେ ସ୍କୁଲ ପଳେଇଥିଲା। ତାପରେ ମୁଁ ମୋର ସବୁ କାମ ସାରି, ଗାଧୁଆ ପାଧୁଆ, ପୂଜାପୂଜି ସବୁ ସାରି ଦେଇଥିଲି। ମୋତେ ଟିକେ ମାର୍କେଟ ଯିବାର ଥିଲା, ଟିକେ କାମ ଥିଲା। ତ ମୁଁ ଏଠି ବ୍ରେକଫାଷ୍ଟ କରୁଛି। ମୋର ଦେହଟା ବି ଟିକେ ସକାଳୁ ଭଲ ଲାଗୁନଥିଲା, ଗ୍ୟାସ୍ ହେଇଯାଇଥିଲା। ତ ମୁଁ ଇଡ଼ଲି ମଟର ତରକାରୀ ଖାଇଲିନି, ଏଠି ଛତୁଆ କ୍ଷୀର ଖାଇଦେଉଛି। ତାପରେ ମୁଁ ଲଞ୍ଚ ପାଇଁ କିଛିଟା ବି ପ୍ରିପାରେସନ୍ ସାରି ଦେଇଥିଲି। ଲଞ୍ଚ ବନେଇ ଦେଇକି ତାପରେ ମାର୍କେଟ ଯାଇଥିଲି। ଆଉ ଆଜିର ଲଞ୍ଚ ଥିଲା ଭାତ, ଡାଲମା, ଭଜା, ଦହି, ବଟ୍ ମୁଁ ରୁଟି ଖାଇଥିଲି। ତାପରେ ଏଠି ପୁଅକୁ ସ୍କୁଲ ନେବା ପାଇଁ ଆସିଥିଲି। ଆଜିର ଦିନଟି ତ ମୋର ଏମିତି କଟିଥିଲା। ଆଉ ଯଦି ଆପଣମାନଙ୍କୁ ମୋର ଏ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଫଲୋ କରିବେ, ଲାଇକ୍, ସେୟାର ବି କରିଦେବେ। ରହିଲି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।